ପ୍ରଥମରୁ ଅଷ୍ଟମ ପାଠ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀ ପାସ୍ କରିବେ ଏଣିକି ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ କ୍ଲାସ୍ ହେବ ନାହିଁ କି ସ୍କୁଲ ଖୋଲିବ ନାହିଁ ଗତ ବର୍ଷ ପରି ଏଥର ମଧ୍ୟ ପରୀକ୍ଷା କରାନଯାଇ ସବୁ ପିଲାଙ୍କୁ ପାସ୍ କରାଯିବ ଏ ନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ପ୍ରଦାନ କରିଛନ୍ତି ନବମ ଶ୍ରେଣୀ କ୍ଲାସ୍ ଚାଲିଥିବାରୁ ସେମାନଙ୍କ ପରୀକ୍ଷା ଅଫ୍ଲାଇନ୍ରେ କରାଯିବ ନୂଆ ଶିକ୍ଷାବର୍ଷ ଏପ୍ରିଲ ମାସଠାରୁ ଆରମ୍ଭ ହୋଇନପାରେ ବୋଲି କହିଛନ୍ତି ମନ୍ତ୍ରୀ ଶ୍ରୀ ଦାସ ବର୍ତ୍ତମାନ ରାଜ୍ୟରେ କରୋନା ଟିକାକରଣ ଚାଲିଛି ହେଲେ ଯେପର୍ଯ୍ୟନ୍ତ ଏହା ସମ୍ପୂର୍ଣ୍ଣ ନହେବ ଏବଂ କରୋନା ସଂଖ୍ୟା ପୁଣି ଅଳ୍ପ ବଢ଼ିବାରେ ଲାଗିଛି ତେଣୁକରି ଏହିଭଳି ନିଷ୍ପତ୍ତି ନିଆଯାଇଛି ଛୋଟ ଛୋଟ ପିଲାମାନଙ୍କୁ ସ୍କୁଲକୁ ଆଣିବା ସୁରକ୍ଷିତ ନୁହେଁ ବୋଲି ଗଣଶିକ୍ଷା ବିଭାଗ ଅନୁଭବ କରିଛନ୍ତି ଏହିଭଳି ପରିସ୍ଥିତିକୁ ଆଖି ଆଗରେ ରଖି ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ କ୍ଲାସ୍ ପ୍ରମୋସନ୍ ଦିଆଯିବ ଏବଂ ଯେହେତୁ ରାଜ୍ୟରେ ନବମ ଦଶମ ଏକାଦଶ ଏବଂ ଦ୍ୱାଦଶ ପିଲାଙ୍କ ପାଠପଢ଼ା ଚାଲିଛି ତେଣୁକରି ତାଙ୍କ ପରୀକ୍ଷା ଅଫ୍ଲାଇନ୍ରେ କଲେ କୌଣସି ଅସୁବିଧା ହେବ ନାହିଁ ବୋଲି ଅନୁମାନ କରାଯାଉଛି।